ପିଲାମାନେ ମୁଁ ତୁମକୁ ଆଜି ଧର୍ମ ବିଷୟରେ କିଛି ବୁଝେଇବେ। ହଁ ଆଈମା। ବହୁତ ଦିନ ତଳର କଥା। ସେତେବେଳେ ଲାଙ୍ଗୁଳା ନରସିଂହଦେବ ଓଡ଼ିଶାରେ ରାଜୁତି କରୁଥିଲେ। ସେ ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ 1200 ବଢ଼େଇଙ୍କୁ ବାଛିଲେ। ସେମାନେ ଦିନ ରାତି ମନ୍ଦିର ତିଆରି କାମରେ ଲାଗିଥାନ୍ତି। 12 ବର୍ଷ ବିତିଗଲା। ମନ୍ଦିରଟି ଖୁବ୍ ସୁନ୍ଦର ଦେଖାଯାଉଥିଲେ ମଧ୍ୟ କାରିଗରମାନେ ମନ୍ଦିରର ଦଧି ନିଉତିଟିକୁ ବସାଇ ପାରୁନଥାନ୍ତି। କାରିଗରମାନଙ୍କ ମଧ୍ୟରେ ମୁଖିଆ ଥିଲେ ବିଶୁ ମହାରଣା। ସେ ତାଙ୍କର ସବୁ ବୁଦ୍ଧି ଖଟାଇ ମଧ୍ୟ ମନ୍ଦିରର ଦଧି ନିଉତିକୁ ବସାଇ ପାରୁନଥାନ୍ତି। ଦିନେ ରାଜା ମନ୍ଦିରର କାମ ଦେଖିବାକୁ ଆସିଲେ। କାମ ସରୁନଥିବାରୁ ରାଜା ବ୍ୟସ୍ତ ହୋଇପଡ଼ିଲେ। ସେ ଭାବିଲେ କାରିଗରମାନେ ମନ ଦେଇ କାମ କରୁନଥିବାରୁ ଏ ସାମାନ୍ୟ କାମଟା କଷ୍ଟବୋଧ ହେଉଛି। ତେଣୁ ସେମାନଙ୍କୁ ଭୟ ଦେଖାଇଲେ କାମ ଶୀଘ୍ର ଶେଷ ହେବ ବୋଲି ଭାବିଲେ। ତାପରେ ରାଜା ବିଶୁ ମହାରଣାଙ୍କୁ ଡକାଇ କହିଲେ, ମୁଁ 7 ଦିନ ସମୟ ଦେଉଛି। ଏହା ଭିତରେ ଦେଉଳର ମୁଣ୍ଡି ନ ମାରିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ବିଶୁ ମହାରଣାଙ୍କର ଗୋଟିଏ କଥା ଯେ ସେ ମନ୍ଦିରଟାକୁ ଶୀଘ୍ର ନିର୍ମାଣ କରିବେ। ଆଉ ଏପଟେ ବିଶୁ ମହାରଣାଙ୍କର ଗୋଟିଏ ପୁଅ ଥାଏ, ନା ତାର ଧରମା। ସେତେବେଳେ ତାଙ୍କୁ 12 ବର୍ଷ। ଧରମା ବାପାଙ୍କୁ ଦେଖିବା ପାଇଁ ମା ପାଖରେ ଜିଦି କଲା। ମା ତାକୁ ବାଡ଼ିର ବରକୋଳି କିଛି ଦେଇ ବାପା ପାଖକୁ ପଠାଇଲେ। ବାଡ଼ି ବରକୋଳି ଦେଖି ବିଶୁ ମହାରଣା ପୁଅକୁ ଚିହ୍ନି ପାରିଲେ। ଧରମା ବାପାଙ୍କଠାରୁ ସବୁ କଥା ଶୁଣି ମନ୍ଦିରକୁ ମୁଣ୍ଡି ମାରିବାକୁ କହିଲା। ବାପାଙ୍କଠାରୁ ଅନୁମତି ନେଇ ମନ୍ଦିର ଉପରକୁ ଚଢ଼ିଲା ଓ ସୁନ୍ଦର ଭାବରେ ଦଧି ନିଉତିଟିକୁ ବସାଇଦେଲା। ଏହା ଦେଖି କାରିଗରମାନେ ଖୁସି ହେଲେ ଯେତିକି, ଦୁଃଖ ମଧ୍ୟ କଲେ ସେତିକି। ସେମାନେ ବିଶୁ ମହାରଣାଙ୍କୁ କହିଲେ, 1200 ବଢ଼େଇ ଯାହା କରିପାରିଲେ ନାହିଁ ତାହା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଲା। ରାଜା ଜାଣିଲେ ଆମ୍ଭମାନଙ୍କର ମୁଣ୍ଡ କାଟ ହେବ। ଆଜି ତୁମ ନିକଟରେ ପୁଅ ମୂଲ୍ୟବାନ ନା 1200 ବଢ଼େଇ? ବାପା ବିଚଳିତ ହେବାର ଦେଖି ଧରମା ବାପାଙ୍କୁ କହିଲା, ମୋ ପାଇଁ ଆଜି 1200 ବଢ଼େଇର ଜୀବନ ଯିବା ଉପରେ। ମୁଁ ଗୋଟିଏ ଛୋଟିଆ ପିଲା। ମୋର ଜୀବନ ପଛେ ଯାଉ, ମାତ୍ର 1200 ବଢ଼େଇଙ୍କର ଜୀବନ ରକ୍ଷା ହେଉ। ଏ କଥା ଶୁଣି ବିଶୁ ମହାରଣା ପୁଅକୁ କୁଣ୍ଡାଇ ପକାଇ କଇଁ କଇଁ ହୋଇ କାନ୍ଦି ପକାଇଲେ। ସେ କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ମହତ୍ କାମରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ। ମୋ ପାଇଁ ତୁମେ ଚିନ୍ତା କର ନାହିଁ। ମୋତେ ହସି ହସି ବିଦାୟ ଦିଅ। ଏହା କହି ସେ ବାପାଙ୍କ ପାଦ ତଳେ ମୁଣ୍ଡିଆ ମାରି ମନ୍ଦିର ଉପରକୁ ଚଢ଼ି ହସି ହସି ଚନ୍ଦ୍ରଭାଗାକୁ ଡେଇଁ ପଡ଼ିଲା। ଆଉ ଧରମା ଜାତି ଓ ଦେଶ ପାଇଁ ଜୀବନ ଦେଇଥିବାରୁ ଆଜି ଆମେ ତାକୁ ମନେ ପକାଉଛୁ। ସେଥିପାଇଁ କଥାରେ ଅଛି, ଦେଶ ପାଇଁ ଯିଏ କରଇ କାମ, ଫୁଲ ବାସ ପରି ରୋଟେ ସୁନାମ, ନିଜ ଜୀବନକୁ ଜାଳିଲା ଯିଏ, ମହତ୍ ମାନବ ହୋଇଲା ସିଏ। ଆଚ୍ଛା ପିଲାମାନେ, ମୁଁ ତୁମକୁ ଯାହା ବୁଝେଇଲି ତୁମେ ଠିକ୍ ଭାବରେ ବୁଝିପାରିଲ? ହଁ ଆଈମା। ପ୍ରିନ୍ସ, ତୁ କହିଲୁ ସୂର୍ଯ୍ୟ ମନ୍ଦିର କେଉଁ ରାଜା ତୋଳାଇଥିଲେ? ଲାଙ୍ଗୁଳା ନରସିଂହଦେବ ତୋଳାଇଥିଲେ। ଅନନ୍ୟା, ତୁ କହିଲୁ ଧରମା କାହାର ପୁଅ ଥିଲା? ଧରମା ବିଶୁ ମହାରଣାଙ୍କ ପୁଅ ଥିଲା। ପ୍ରିନ୍ସ, ତୁ କହିଲୁ ଚନ୍ଦ୍ରଭାଗାକୁ ଜାତି ପାଇଁ କିଏ ଡେଇଁଲା? ଚନ୍ଦ୍ରଭାଗାକୁ ଜାତି ପାଇଁ ଧରମା ଡେଇଁଲା।